ଗାଇଜ୍ ଆପଣମାନେ ତ ମୋ ପୂର୍ବ ଭିଡ଼ିଓରେ ଦେଖିଥିବେ ମୁଁ ନନ୍ଦନକାନନ ଆସିଥିଲି ଆଉ ଏଠି ଗୋଟେ ଲାୟନ୍ ଦେଖି ସାରିକି ଆଉ ଆସିଗଲୁ ଏଠି ଗୋଟେ ଟାଇଗର ଦେଖିବାକୁ ପାଇଲୁ ଇଣ୍ଡିଆନ୍ ଟାଇଗର। ତାପରେ ଯାଇଥିଲୁ ଏଲିଫେଣ୍ଟ ଦେଖିବାକୁ, ଏଲିଫେଣ୍ଟର ଗୋଟେ କ୍ୟାଟ୍ ଦେଖିଲୁ ଇଣ୍ଡିଆନ୍ କ୍ୟାଟ୍। ଆଉ ତାପରେ ଜିରାଫ୍ ଅଷ୍ଟ୍ରିଚ୍ ଏମିତି ଦେଖି ଦେଖି ଧୀରେ ଧୀରେ ଆଗକୁ ବଢ଼ୁଥିଲୁ। ତାପରେ ଆମେ ପଶିଗଲୁ କ୍ରିଏଚର୍ସ ଡିପାର୍ଟମେଣ୍ଟରେ। ସେଠି ଭେରାଇଟି କାଇଣ୍ଡସ୍ ଅଫ୍ ଥିଲା ସବୁ, ମାନେ ସାପ ସାପ ଥିଲେ, ଆଉ ଆମର ଯେଉଁଟା ଓଡ଼ିଆରେ କୁହାଯାଏ ଏଣ୍ଡୁଅ ଥିଲେ, ଆଉ ଟର୍ଟଲ୍ସ ଥିଲେ, ଆଉ କ୍ରୋକୋଡାଇଲ୍ସ ଏମିତି ସବୁ ରହିଥିଲା। ଆଉ ସେଠୁ ଆମେ ଭଲସେ ଦେଖିଲୁ। ଏଠି ଗୋଟେ ଏତେ ପାଖରେ ମୁଁ କେବେ ସାପ ଦେଖିନଥିଲି। ଆଉ ଏସବୁ କୁଟା ଭିତରେ ସାପ ଗୁଡ଼ାକ ଲୁଚିକି ରହିଯାଇଛନ୍ତି। ଆଉ ଦେଖିକି ବି ବହୁତ ଡର ଲାଗୁଥିଲା। ଆଉ ଏଠି ଦେଖନ୍ତୁ ସବୁ ରହିଛି। ଆଉ ମୋ ଭିଡ଼ିଓ ଭଲ ଲାଗୁଥିଲେ ଆପଣମାନେ ନିଶ୍ଚିତ ଲାଇକ୍ ସେୟାର ସବସ୍କ୍ରାଇବ୍ କରୁଥିବେ। ଆଉ ୟା ପରେ ବି ନିଶ୍ଚିତ ଗୋଟେ ଆହୁରି 2ଟା ଭଳିଆ ପାର୍ଟ ଆସିବ। ତା ଦେହରେ ବି ମୁଁ କିଛି ଭୁବନେଶ୍ୱରରୁ ପ୍ଲାଣ୍ଟ ସପିଂ କରିଛି, ସେ ଭିଡ଼ିଓ ଗୁଡ଼ାକୁ ବି ମୁଁ ଆପଣମାନଙ୍କୁ ଦେଖେଇବି। ଆଉ ଏମିତି କିଛି ଥିଲା ମୋ ନନ୍ଦନକାନନ ବୁଲା। ତାପରେ ଆମେ ଯାଇଥିଲୁ ମାନେ ଇଣ୍ଡିଆନ୍ ଟର୍ଟଲ୍ସ ଦେଖିବାକୁ। ଦେଖନ୍ତୁ କେତେ ଭରପୁର ମାତ୍ରାରେ ରହିଛି ଇଣ୍ଡିଆନ୍